viewers and good afternoon everyone. Mu Ankita Siji apmanaka favorite show choice gita live kuniki and bahut sara excitement and bahut sara discover sangre mu asiji karan aji mane motte apmanaka khushi discover karibar achi apmanaka se excitement discover karibar achi bahut sara maja masti karibar achi and mu jara katha bar achi and suni bar achi dekhe bar achi bahut hi sundar sundar gita tebe apan mane wait karithile ki nahi chatta hobar मुँ भी वेट करी के चारटा हम एंड चारटा हेले घंटा घंटा बाजिगला एंड स्टार्ट आपण फेवरेट शो चॉइस गीत लाइफ तेबे आज टॉपिक कौन रहा सब दिन किसी ना कि स्पेशल थाए तेबे आज दिन भी बहुत स्पेशल अच्छे एंड आज जे अच्छी आज दिन अच्छी वर्ल्ड थिएटर डे जहाँकि गोटे कलाकार बहुत बड़ दिन कलार ये सिलसिला स्टार्ट होता थिएटर ही ସେତେବେଳେ ମୁଭିଜ୍ ନଥିଲା ସେତେବେଳେ ମ୍ୟୁଜିକ୍ ଭିଡ଼ିଓଜ୍ ନଥିଲା କିଛି ବି ନଥିଲା ଥିଏଟରରୁ ଯାତ୍ରାରୁ ହିଁ ସମସ୍ତେ ଷ୍ଟାର୍ଟ କରିଥିଲେ କଳା କଳାକୁ ଡିସ୍କଭର କରିବା ଆକ୍ଟିଂ ଗୋଟେ ସେଇଠୁ ହିଁ ଜଣାପଡ଼ିଥିଲା ତେବେ ଆଜି ହେଉଛି ସେଇ କଳାକାରର ଦିନ ଥିଏଟର ଡେ ତେବେ ଆଜି ସେଇମାନଙ୍କୁ ଆମେ ଗୋଟେ ବହୁତ ହିଁ ସୁନ୍ଦର ଫେକ୍ସନ୍ ବହୁତ ସାରା ଲଭ୍ ବାଣ୍ଟିବା ଦିନ କାରଣ ସେମାନଙ୍କ ପାଇଁ ହିଁ ଆଜିକାଲି ଆମେ ଏତେ ଏଣ୍ଟରଟେନ୍ ହୋଇପାରୁଛନ୍ତି ମୁଭିଜ୍ ହଉ ଗୀତ ହଉ ଡ୍ୟାନ୍ସ ହଉ କିଛି ବି ହେଇଯାଉ ସବୁଥିରେ କିଛି ନା କିଛି ଆପଣମାନଙ୍କ ପାଇଁ ଥାଏ ବିକଜ୍ ସେଇ ଯେଉଁ କଳା ଜିନିଷଟା ଭଗବାନଙ୍କ ଦେନ୍ ଥାଏ ତେବେ ଆଜି ସେ ଦିନ ସେମାନଙ୍କୁ ଆମେ ବହୁତ ସାରା ଥ୍ୟାଙ୍କ ୟୁ କହିବା ତାଙ୍କୁ ଗ୍ରାଟିଟ୍ୟୁଡ଼୍ ଦେବା କି ଆପଣମାନଙ୍କ ପାଇଁ ଆମ ଲାଇଫ୍ ଆହୁରି ବହୁତ ସାରା ଇଜି ହୋଇଯାଇଛି ଆଣ୍ଡ ଆଜି ସେ ଦିନ ସେଇ ସମସ୍ତ ଆକ୍ଟର ଆକ୍ଟ୍ରେସ୍ମାନଙ୍କୁ ବହୁତ ସାରା ଢେର ସାରା ଥ୍ୟାଙ୍କ ୟୁ କହିବା ବେସିକାଲି ଆପଣମାନଙ୍କ ଫେଭରେଟ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଯେଉଁମାନେ ଥିବେ ତେବେ ଆଜି ଆମେ କଥା ହେବା ୱାର୍ଲଡ ଥିଏଟର ଡେ ଦିନ ଦ୍ୟାଟ୍ ଆପଣଙ୍କର ଫେଭରେଟ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ କିଏ ଆଣ୍ଡ କ'ଣ ପାଇଁ ଆପଣ ତାଙ୍କୁ ବହୁତ ସାରା ଭଲ ପାଆନ୍ତି କ'ଣ ସେ ରିଜନ୍ ଆପଣଙ୍କୁ ତାଙ୍କର କ'ଣ ଭଲ ଲାଗେ ହସ ଭଲ ଲାଗେ କି କାନ୍ଦ ଭଲ ଲାଗେ କି ତାଙ୍କର ଲୁକ୍ସ ବହୁତ ଭଲ ଲାଗେ କି ତାଙ୍କର ବହୁତ ଷ୍ଟାଇଲ୍ ବହୁତ ଭଲ ଲାଗେ କ'ଣ ତାଙ୍କର ବେଶୀ ଭଲ ଲାଗେ ଓକେ ସୋ ଷ୍ଟାର୍ଟ କରିବା ଫାର୍ଷ୍ଟ କଲର୍ ତାଙ୍କୁ ପଚାରିବା ତାଙ୍କର ଏକ୍ସପିରିଏନ୍ସେସ୍ ଆଣ୍ଡ ତାଙ୍କର ଫେଭରେଟ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ କିଏ ସୋ ହ୍ୟାଲୋ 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 ଆଜ୍ଞା ଟିଭି ସାଉଣ୍ଡ କମ୍ କରନ୍ତୁ ଆମେ କଥା ହେବା ହ୍ୟାଲୋ ଆଜ୍ଞା କିଏ କହୁଛନ୍ତି ହ୍ୟାଲୋ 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 ଆଜ୍ଞା ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଆମେ କଥା ହେବା ମୁଁ ବର୍ଷା କହୁଛି ଆଜ୍ଞା ବର୍ଷା କହୁଛନ୍ତି ଟିଭିର ଭଲ୍ୟୁମ୍ କମ୍ କରିଦିଅ ବର୍ଷା ନାଇଁ ମତେ ଶୁଭୁଛି ଆପଣଙ୍କର ଯାହା ବି କଥା ହଉଛି ଟିଭି ଲାଇଭ ଯାଉଛି ସବୁ ମତେ ଶୁଭୁଛି ଆପଣ ଫାର୍ଷ୍ଟ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ କି ଟିକେ ବାହାରକୁ ଆସିଯାଆନ୍ତୁ ଓକେ ଥ୍ୟାଙ୍କ ୟୁ ସୋ ମଚ୍ ବର୍ଷା କେମିତି ଅଛ ବହୁତ ଭଲ ଅଛି କୋଉଠୁ ଫୋନ୍ କରୁଛନ୍ତି ଆପଣ କୋଉ ଜାଗାରୁ ବାଲେଶ୍ୱରରୁ ବାଲେଶ୍ୱରରୁ ବର୍ଷା କହୁଛନ୍ତି ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ଆଜି କଲ୍ କଲେ ତେବେ ବର୍ଷା କେତେ ଆଜି ଏଣ୍ଟରଟେନ୍ ହେବା ପାଇଁ ରେଡ଼ି ଅଛ ତମେ ଆଜି କେତେ ଖୁସି ହେବା ପାଇଁ ରେଡ଼ି ଅଛ କାରଣ ବହୁତ ସାରା କଷ୍ଟ କ୍ୱେଶ୍ଚନ୍ସ ମୁଁ ତମକୁ ପଚାରିବି ବହୁତ ଆଚ୍ଛା ବହୁତ ଅଛ ଖୁସି ଆଚ୍ଛା ତେବେ ତମ ଫାର୍ଷ୍ଟ ମୋତେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦିଅ ତମର ଫେଭରେଟ୍ ଆକ୍ଟର ଆଣ୍ଡ ଫେଭରେଟ୍ ଆକ୍ଟ୍ରେସ୍ କିଏ ବାବୁଶାନ ବାବୁଶାନ ତ ଆକ୍ଟର ଓକେ ବାବୁଶାନ ହେଲେ ଫେଭରେଟ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ବର୍ଷା ବର୍ଷା ପ୍ରିୟଦର୍ଶିନୀ ଓକେ ସେମାନେ ଜାଣିଲେ ବହୁତ ଖୁସି ହେବେ କି ବର୍ଷା ତାଙ୍କୁ ଏତେ ଭଲ ପାଉଛନ୍ତି ବର୍ଷା ପୁଣି ବର୍ଷାକୁ ଭଲ ପାଉଛନ୍ତି ନାଇଁ ଆଜ୍ଞା ଆଚ୍ଛା କ'ଣ ପାଇଁ ତମକୁ ବର୍ଷା ପ୍ରିୟଦର୍ଶିନୀ କ'ଣ ପାଇଁ ଭଲ ଲାଗନ୍ତି ତାଙ୍କର କ'ଣଟା ଭଲ ଲାଗେ ତମକୁ ହ୍ୟାଲୋ ଭଲ ଲାଗେ ଏମିତି ଏମିତି ତାଙ୍କ ହସ ଭଲ ଲାଗେ ତାଙ୍କ ଷ୍ଟାଇଲ ବହୁତ ଭଲ ଲାଗେ ଫେସ୍ଟା ଭଲ ଲାଗେ ବହୁତ ସୁନ୍ଦର ନାଇଁ ଆଚ୍ଛା ବାବୁଶାନ କାହିଁକି ଭଲ ଲାଗନ୍ତି ହ୍ୟାଲୋ ଆଚ୍ଛା ବାବୁଶାନଙ୍କୁ ଏତେ ଭଲ ପାଉ କ'ଣ ପାଇଁ ଖାଲି ସୁନ୍ଦର ପାଇଁ ଆଉ କ'ଣ ପାଇଁ ଭଲ ଲାଗେ ତାଙ୍କୁ ଯଦି ତମର ଯଦି ଗୋଟେ ଚାନ୍ସ ଥାଆନ୍ତା ବାବୁଶାନଙ୍କୁ କିଛି କହିବା ପାଇଁ ତମେ କ'ଣ କହିଥାନ୍ତ କିଛି ବି କରିଦବ ଆଚ୍ଛା ସେଟା ତ ମୁଁ ଜାଣିଛି କ'ଣ କହିବ ତାଙ୍କୁ କହିବି କିଛି କହିବେ ନାଇଁ ସ୍ପିଚଲେସ୍ ହେଇଯିବ
ओके थैंक यू सो मच वर्षा, तुम एक्चुअली बहुत खुशी हेछ। तो ठीक अच्छे आज हम शो रे केते नंबर गीत देखिया को चाहिबो? 7 7 ओके थैंक यू सो मच वर्षा जी की फोन करथले बालेश्वर रु। टिके नर्वस ही हेथिले क्वेश्चन पई, बट तांकर जो फेवरेट एक्टर एक्ट्रेस का नाम कहले सी तो समस्त फेवरेट ही। तो चलो तो देखा मो फेवरेट एंड तांक फेवरेट 7 नंबर गीत जोटा कि आपण मान रखी। एक हसीना थी एक दीवाना था, क्या जमाना था क्या फसाना था। Darling, tu motaru motaru nelu alvida, kahi tu motaru motaru nelu alvida, alvida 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 nelu alvida, kahi tu motaru motaru nelu alvida, ek haseena thi ek deewana tha, juga juga ko देलु भल उपहार मो परे हसे आजी निज आखिलु हमर ओ केमिति तो प्रेम साते करि देलु भाग बंटा बाची नेलु फूल सबु मो भाग्य alvida kai tu motaru motaru nelu alvida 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 nelu alvida kai tu motaru motaru nelu alvida ek haseena thi ek deewana tha kya zamana tha kya fasana tha। क्या बात है, एक हसीना थी एक दीवाना था और इटे आम हसीना दीवाना समस्ते ही बाकी अच्छा आम सागर बहुत सारा कथा हाँपी एंड आज टॉपिक उपरे दैट विश्व थिएटर डे उपरे आज आम डिस्कशन कर बट एत टफ डिस्कशन आड़क आम बिल्कुल भी जबानी बट बहुत ही इजीएस्ट क्वेश्चन मुझे आपको पचार आप फेवरेट एक्टर एंड एक्ट्रेस किए एंड कौन पर आप बहुत भल पाती। ओके तो विषय कथा नेक्स्ट कल नहीं जावा जी आमको कल कर सो हेलो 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 नमस्कार के कोचंती पिंकी कोची जाजपुर पिंकी आज्ञा ओके पिंकी कोचंती जाजपुर थैंक यू सो मच पिंकी कॉल करले तबे आज ही आपनो आमो टॉपिक ऊपर कथा बा आज्ञा अच्छा जानि चंती कोन टॉपिक आज्ञा अच्छा तो आपन को फेवरेट एक्टर के एंड एक्ट्रेस के अनुभव भाई और वर्षा मैम। ओके अनुभव भाई एंड वर्षा मैम कोन पई दुई जना तमरे इते फेवरेट गोटे सुआ गोटे सारी से गीत गोटे गोटे सुवा गोटे सारी को मूवी रा गीत आटा गपा नै सता आ गया
ଗପ ହେଲେ ବି ସତ। ତାହେଲେ ଆପଣ ବହୁତ ବଢିଆ ସେ ମୁଭି ଦେଖିଛନ୍ତି ନା, ସବୁ ମୁଭି ଭଲକି ଦେଖିଛନ୍ତି। ପିଙ୍କି ବହୁତ ସାରା ହ୍ୟାଲୋ କହୁଛନ୍ତି, ବହୁତ ସାରା ଭଲ ପାଇବା ବି ଦଉଛନ୍ତି। ସୋ ହ୍ୟାଲୋ କୁହ। ମୋର ଗୋଟେ ଛୋଟ ଅଛି କି ଅନୁ ଭାଇ ଆଉ ବର୍ଷା ମ୍ୟାମଙ୍କୁ ଦେଖା କରିବା ପାଇଁ ପ୍ଲିଜ ଆପଣଙ୍କ ଆଡ୍ରେସ ଟା ଦେବେ। ଆଚ୍ଛା, ମୋ ଆଡ୍ରେସ ହେଲେ ମୋ ଘରେ ଥୋଡି ନା ଅନୁଭବ ଭାଇ ଆଉ ବର୍ଷା ମ୍ୟାମ ବସୁଛନ୍ତି। ଆଜ୍ଞା, ପୁରାପୁରି ଯୋଉଟା ଆପଣ ନିଜ ହୃଦୟରୁ ଚାହୁଁଛନ୍ତି ଦିନେ ନା ଦିନେ ସେଟା ସତ ହବ। ତେବେ ଗୋଟେ କଥା ମତେ କୁହନ୍ତୁ, ଆପଣ ଯେବେ ମୁଭି କିଛି ଦେଖନ୍ତି ହେଲା, ଯେବେ ବି ଗୋଟେ ମୁଭି ଦେଖନ୍ତି, ଧର ଆମକୁ ପସନ୍ଦ ଆପଣଙ୍କୁ ନ ଆସିଲା, ଗୋଟେ ଗୋଟେ ଥାଏ ନା କି ସାଙ୍ଗେ ସାଙ୍ଗେ ଆସିକି ଏଇ ମୁଭିଟା ଏମିତି କାହିଁକି ହେଲା, ଏଇଟା ଭଲ ଲାଗିଲାନି, କ'ଣ ହେଲାନି, ବହୁତ ଲୋକ ବହୁତ ସାରା ମନ୍ତବ୍ୟ ଦିଅନ୍ତି। ତେବେ ସେଇ ଫିଲ୍ମ ଉପରେ ବହୁତ ଡେଡିକେସନ ଲାଗିଥାଏ, ବହୁତ ହାର୍ଡୱାର୍କ ଲାଗିଥାଏ, କେତେ କଷ୍ଟ କରିକି ସେମାନେ ଗୋଟେ ମୁଭି ବନେଇଥାନ୍ତି, ବହୁତ କଷ୍ଟର ଦିନ ପରେ ସେମାନେ ଗୋଟେ ମୁଭି କରିକି ଥିଏଟରରେ ସେମାନଙ୍କୁ ରିଲିଜ କରିଥାନ୍ତି। ତେବେ ବହୁତ କମ୍ ଟାଇମରେ ଆମେ ତାକୁ ବହୁତ ଜଲ୍ଦି ବହୁତ ନେଗେଟିଭ କମ୍ପ୍ଲିମେଣ୍ଟ ଦେଇଦଉ, ତ ତାପରେ ଆପଣ କ'ଣ କହିବେ? ସେଇଟା ଭୁଲ, ସେମାନେ କେତେ କଷ୍ଟ କରୁଛନ୍ତି, ସେମାନେ ଲୋକମାନେ କେହି ଜାଣିପାରୁନାହାନ୍ତି ବୋଲି ଏମିତି କହୁଛନ୍ତି ପୁରାପୁରି। ତେବେ ଆପଣ କ'ଣ କହିବେ ଆମ ଆକ୍ଟର ଆଣ୍ଡ ଆକ୍ଟ୍ରେସ ମାନଙ୍କୁ? ସମସ୍ତଙ୍କୁ ଅଲ୍ ଦି ବେଷ୍ଟ, ଆଉ ଆଗକୁ ଯୋଉ ଫିଲ୍ମ ଆସୁଛି ସମସ୍ତଙ୍କୁ ଓଡ଼ିଶାବାସୀ ରିକ୍ୱେଷ୍ଟ କି ସବୁ ଫିଲ୍ମ ଯାଇକି ଦେଖନ୍ତୁ ପୁରାପୁରି। ଓଡ଼ିଆ ମୁଭିକୁ ଢେର ସାରା ଭଲ ପାଆନ୍ତୁ, ଢେର ସାରା ନିଜର ଆଫେକ୍ସନ ଲଭ୍ ଦିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ପିଙ୍କି ମ୍ୟାମ୍, ଆପଣ କଲ୍ କଲେ। ତେବେ ଆଜି ଆମ ଶୋରେ କେତେ ନମ୍ବର ଗୀତ ଦେଖିବାକୁ ଚାହିଁବେ? 9 ନମ୍ବର ଗୀତ ଅନୁ ଭାଇ ବର୍ଷା ମ୍ୟାମଙ୍କୁ ଡେଡିକେଟ୍ କରିଦେବେ। ଓକେ, ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାଡମ୍। ସୋ 9 ନମ୍ବର ଗୀତ ଆମେ ଦେଖିବା, ଆଣ୍ଡ ସେ ସ୍ପେଶିଆଲି ଡେଡିକେଟ୍ କରିଛନ୍ତି ଅନୁଭବ ଭାଇ ଆଣ୍ଡ ବର୍ଷା ମ୍ୟାମ୍ଙ୍କୁ। ତ ଚାଲନ୍ତୁ ଦେଖିବା 9 ନମ୍ବର ଗୀତଟି। ସବୁ ଜନମରେ ଏଇ ଜୀବନରେ ସାଥି ହେଇ ଆସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ଜୀବନ ପାଠଟିଏ ପାଟରେ ହଜାର ମୋଡ଼, ସପନର ରଙ୍ଗ ଉଡ଼େ ଆଜି ଆକାଶ ସାରା, ଟାଣ ହେଲେ ତୁ ଓଢ଼ଣୀ ତଳେ ଛାଇ କରି ରଖିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ସୁନ୍ଦର ବ୍ୟୁଟିଫୁଲ ସଙ୍ଗ ପରେ ଏବେ ଟାଇମ୍ ଆସୁଛି କ'ଣ କଥା ହେବାର, ବଟ୍ କଥାଟାକୁ ଟିକେ ଏଇଟା ଷ୍ଟପ୍ କରିବା, କାରଣ ଏବେ ଟାଇମ୍ ହେଇଛି ଗୋଟେ ଛୋଟ ବ୍ରେକ୍ ନେବାର। ସେ ବ୍ରେକ୍ ନେବା ମାନେ ନୁହଁ ମୁଁ ପୁଣି ଥରେ ଆସିବି, ପୁଣି ଥରେ କଥା ହେବା ଆଜିର ଟପିକ୍ ଉପରେ, ବଟ୍ ମୁଁ ଏଇ ଗଲେ ଆସିଲେ ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍।
So welcome back viewers after this short commercial break and apan mane dekhchindi apan manangar favorite show choice ra gita live and mu apan manangar favorite host anchor ankita ni asichi au gotte nua gita baki se gita ra mu ebe sunebini jone kolanga sange katha hi sala pore taku sunebi but ajiro topic upare katha huchindi apan ko favorite actor and actress ki ajiro odisha ra ଏତେ ସାରା ଫିଲ୍ମରେ ହିରୋ ମାନେ ଏତେ ସୁନ୍ଦର ସୁନ୍ଦର ଆକ୍ଟିଂ କରୁଛନ୍ତି ତେବେ ସମସ୍ତଙ୍କ ତ ଜଣେ ନା ଜଣେ ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ ଥିବେ ତେବେ ନେକ୍ସଟ କଲଙ୍କର କି ଫେଭରେଟ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ସେଟା ଜାଣିବା ହ୍ୟାଲୋ ହ୍ୟାଲୋ ମ୍ୟାମ୍ ନମସ୍କାର କିଏ କହୁଛନ୍ତି ମ୍ୟାମ୍ ନମସ୍କାର ମୁଁ ମାନସ ନାୟକ କହୁଥିଲି ଖୋର୍ଦ୍ଧାର ଜରିପୁଟରୁ ଓକେ ଖୋର୍ଦ୍ଧାରୁ ମାନସ ନାୟକ କହୁଛନ୍ତି ବହୁତ ବହୁତ ସ୍ୱାଗତ ଆଜି ଆମ ଶୋକୁ ତେବେ ମାନସ ବାବୁ ଆପଣଙ୍କର ଫେଭରେଟ୍ ଆକ୍ଟର କିଏ ଆଣ୍ଡ ଆକ୍ଟ୍ରେସ୍ କିଏ ମ୍ୟାମ୍ ମୋର ଫେଭରେଟ୍ ଆକ୍ଟର ହେଉଛନ୍ତି ବାବୁସାନ ବାବୁସାନ ଆଣ୍ଡ ଆକ୍ଟ୍ରେସ ହେଲେ ଅର୍ଚିତା ତେବେ କାହିଁକି ଆପଣଙ୍କୁ ଏଇ ଦୁଇ ଜଣ କାହିଁକି ବେଶୀ ଭଲ ଲାଗନ୍ତି ମ୍ୟାମ୍ ମତେ ସେଇଟା ତ ବହୁତ ଭଲ ଲାଗେ ସାର୍ଙ୍କର ବହୁତ ଆକ୍ଟିଂ ଆଉ ତାଙ୍କ ରୋଲ ସବୁ ମତେ ବହୁତ ଭଲ ଲାଗେ ଆଚ୍ଛା ଅର୍ଚିତାଙ୍କୁ କାହିଁ ଭଲ ଲାଗେ କଣ କହିଲେ ମ୍ୟାଡାମ ଅର୍ଚିତାଙ୍କୁ ଆପଣ କାହିଁକି ବେଶୀ ଭଲ ପାଆନ୍ତି ମ୍ୟାଡାମ ଅର୍ଚିତା ତ ମୋ ସବୁଠୁ ଫେଭରେଟ୍ ମତେ ବହୁତ ଭଲ ଲାଗନ୍ତି ଆଉ ଆଚ୍ଛା ଅଲ୍ ଟାଇମ୍ ଫେଭରେଟ୍ ଏବେ ତ ଆହୁରି ବହୁତ ସାରା ଆକ୍ଟ୍ରେସ୍ ଆସିଲେଣି ତେବେ ଆଉ କାହାକୁ ଆପଣ ଭଲ ପାଆନ୍ତି ନା ଖାଲି ଅର୍ଚିତା ସବୁବେଳେ ପାଇଁ ନା ନା ମୁଁ ସମସ୍ତଙ୍କୁ ଭଲ ପାଏ କିନ୍ତୁ ସବୁଠୁ ଅଧିକ ଅର୍ଚିତା ମ୍ୟାମ୍ଙ୍କୁ ଅର୍ଚିତା ମ୍ୟାମ୍ଙ୍କୁ ଆଚ୍ଛା ତ ତମ ଯଦି ମୁଁ କହିବି ତମ ଇନ୍ସପିରେସନ୍ କାହାକୁ ବେଶୀ ଭାବ ବିକଜ୍ ମୁଭିଜ୍ରେ ଆମେ ଯାହା ଦେଖନ୍ତି ରିଏଲ୍ ଲାଇଫ୍ରେ ଯାହା ହୁଏ ମୁଭିଜ୍ରେ ବି ସେଇଟା ହିଁ ଆମେ ଦେଖାନ୍ତି ବଟ୍ ଗୋଟେ ଥାଏ ନା ଆମେ କିଛି ନା କିଛି ଶିଖ ଆମେ ସେଠୁ ପାଇଥାନ୍ତି କିଛି ଆମେ ଗୋଟେ ମୋରାଲ୍ ପାଆନ୍ତି ଯେଉଁଟାକି ଲାଇଫ୍ରେ ଆମେ ଇମ୍ପ୍ଲିମେଣ୍ଟ କରନ୍ତି ଏଇଟା ଠିକ୍ ଏଇଟା ଭୁଲ ବୁଝିପାରୁଛନ୍ତି ମୁଭି ଜରିଆରେ ଆମକୁ ସେମାନେ ଶୋ କରନ୍ତି ତେବେ ଆପଣଙ୍କୁ ବେଶୀ ଇନ୍ସପାୟାର୍ କିଏ କରିଛନ୍ତି ଆଜ୍ଞା ଆପଣଙ୍କୁ ସବୁଠୁ ବେଶୀ ଇନ୍ସପାୟାର୍ କିଏ କରିଛନ୍ତି ବାବୁସାନ ଆଜ୍ଞା ମ୍ୟାମ୍ ବାବୁସାନ ଆଚ୍ଛା ତେବେ ବାବୁସାନ ଯେମିତି କି ଫାଇଟ୍ କରନ୍ତି ସେମିତି କାହାକୁ ଆପଣ ମାରିଛନ୍ତି ନାଇଁ ମ୍ୟାମ୍ ସେମିତି କାହାକୁ ମାରିନି କାଇଁ ଆପଣ ଏବେ କହିଲେ ମତେ ଇନ୍ସପାୟାର୍ କରିଛନ୍ତି ସେ ନାଇଁ ନାଇଁ ଆଚ୍ଛା କେବେ କାହାଠୁ ମାଡ଼ ଖାଇଛନ୍ତି କି ମାଡ଼ ଖାଇଛନ୍ତି ମାନେ ମାଡ଼ ଦେଇଛନ୍ତି ନା ମାମୁ ମୁଁ ମାରେନି ଏମିତି କିନ୍ତୁ ମୁଁ ମାଡ଼ ଖାଇନି ଆପଣ କେବେ ମାଡ଼ ଦେଇନାହାନ୍ତି ମାଡ଼ ଖାଇନାହାନ୍ତି ନା ମ୍ୟାମ୍ ମଜାକ ରହିଛି ମାନେ ସାଙ୍ଗମାନଙ୍କୁ ମାଡ଼ଗୁଡ଼ି କରେ ଆଚ୍ଛା ତେବେ ବଲିଉଡ଼ରେ ଆପଣଙ୍କୁ କିଏ ପସନ୍ଦ ଫେଭରେଟ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମ୍ୟାମ୍ ମତେ ଆକ୍ଟର ତ ବଲିଉଡ଼ରେ ଭଲ ଲାଗନ୍ତି ଆମ ଯୋଉ ଶାହରୁଖ ଖାନ ଆଉ ଆକ୍ଟ୍ରେସ୍ ହ୍ୟାଲୋ ହ୍ୟାଲୋ ଆଜ୍ଞା ଆକ୍ଟ୍ରେସ୍ କିଏ ଭଲ ଲାଗନ୍ତି କରୀନା କପୁର ଆଚ୍ଛା ବେବୁ ଆଚ୍ଛା ବେବୁଙ୍କୁ ଏତେ ଭଲ ପାଆନ୍ତି ଆଚ୍ଛା ତେବେ କାରଣ କ'ଣ ପାଇଁ ଭଲ ଲାଗନ୍ତି ତାଙ୍କ ଆକ୍ଟିଂ ଭଲ ଲାଗେ ଆଚ୍ଛା ରିସେଣ୍ଟଲି କୋଉ ମୁଭି ଆପଣ ଦେଖିଥିଲେ ହ୍ୟାଲୋ ଆଜ୍ଞା ଆପଣ ଟିଭି ଦେଖୁଛନ୍ତି ଯଦି ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ମୋ ସାଙ୍ଗରେ କଥା ହୁଅନ୍ତି ଓକେ କଲ୍ଟି କଟିଯାଇଛି ସେ ବେଶୀ କନ୍ସେନ୍ଟ୍ରେସନ୍ କଲେ ଟିଭି ଉପରେ ବଟ୍ ଆମ ସାଙ୍ଗରେ ଏବେ କଥା ହୁଅନ୍ତୁ ନେକ୍ସଟ କଲର୍ ଆସିଲେ ତାଙ୍କ ସାଙ୍ଗରେ କଥା ହେବା ବଟ୍ ଯେମିତିକି ଆଜି ମେନ୍ ଟପିକ୍ ଉପରେ ଆମେ ଡିସ୍କସନ୍ କରୁଛନ୍ତି ଆଜି ୱାର୍ଲଡ ଥିଏଟର ଡେ ଉପରେ କାରଣ ମୁଭିଜ୍ ହୁଏ ଭିଡ଼ିଓଜ୍ ହେଉଛି ଯେଉଁ ଏତେ ସୁନ୍ଦର ସୁନ୍ଦର ଆମେ ଦେଖୁଛନ୍ତି ଆମକୁ ଏଣ୍ଟରଟେନ୍ ଯେଉଁମାନେ କରୁଛନ୍ତି ଆଜ୍ ନିଜ ଆକ୍ଟିଂ ଜରିଆରେ ହଉ ନିଜର ସଙ୍ଗୀତ ଜରିଆରେ ହଉ ନିଜ ଗାୟକୀ ଜରିଆରେ ହଉ ନିଜର ଡ୍ୟାନ୍ସ ଜରିଆରେ ନୃତ୍ୟ ଜରିଆରେ ହଉ ସେମାନଙ୍କର ବହୁତ ହାର୍ଡ଼ୱାର୍କ ଥାଏ ବହୁତ କଷ୍ଟ ପରିଶ୍ରମ କରିକି ନିଜକୁ ସେ ସେତିକି ଲେବଲ୍ରେ ଆଣିପାରିଥାନ୍ତି ବଟ୍ ଆମେ ଯେତେବେଳେ ଗୋଟେ ମୁଭି ଦେଖନ୍ତି କି କିଛି ବି ହୁଏ ଯଦି ଆମକୁ ଟିକେ ବି କିଛି ବି ଖଟକିଲା ଆମେ ସାଙ୍ଗେ ସାଙ୍ଗେ ତାକୁ ନେଗେଟିଭ୍ କରିଛନ୍ତି ବହୁତ ସାରା କହିଦିଅନ୍ତି ନାଇଁ ଫାଲତୁ ମୁଭି ଏ ଜିନିଷ ଭଲ ଲାଗୁନି ଇଏ ଯାହା ବି ହଉ ବଟ୍ ତା ସାଙ୍ଗରେ କେତେ ଡେଡିକେସନ୍ କେତେ ହାର୍ଡ଼ୱାର୍କ ଯୋଡ଼ା ଥାଏ ତେବେ ସବୁ ଜିନିଷକୁ ଏପ୍ରିସିଏଟ୍ କରନ୍ତୁ ଭଲ ପାଆନ୍ତୁ ତେବେ ସେମିତି ଭଲ ପାଆନ୍ତୁ ଆମର ନେକ୍ସଟ ଗୀତକୁ ଯାହାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି ତ ଚାଲନ୍ତୁ ଦେଖିବା ଏଇ ସୁନ୍ଦର ଗୀତଟି ଛୁଇଁ ଯାଏ ମୋତେ।
तो प्रेम भिजा भिजा छुआरे धमाकेदार गीत पर आमको आउ जने कॉलर वेट करछन आज रो टॉपिक ऊपर कथा हवा पई सो हेलो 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 नमस्कार के कोचंती मन्नू भाई कोतले मन्नू भाई कोचंती को छगरु ढेंका नालो कोचने मन्नू भाई केमती ओछंती भलो छै केते भलो ओछंती बहुत भलो बहुत भलो अच्छा तो आज ही वर्ल्ड थिएटर डे रे हमें गोटे टॉपिक रखिछु दैट आपन फिल्म को केते भल पांती फिल्म का या बहुत बहुत भल पांती फिल्म केते देखंती गोटे मास रे आपण केतरा मूवी देखंती मूवी ता या मु डेली देख राती रे डेली राती रे अच्छा से मूवीज रे कोन ओडिया मूवी देखंती ना हिंदी मूवी ना इंग्लिश मूवी ना तेलुगु मूवी कोन देखंती अरे ओडिया देखे ओडिया देखंती जा हो ओडिया माने कोन ओडिया ना सब ओडिया माने कोन ओडिया माने भारी बढ़िया सेमती गय हां ओडिया तो ओडिया हां ओडिया तो बढ़िया ओडिया सब जिंस भला हमर सब जिंस बढ़िया चंगा ओके सो ओडिया रो मूवीज भीतर एबे रीसेंट मूवी कोन देखिले एबे रीसेंट मूवी सर आगल तो हीरो नंबर 1 हीरो नंबर 1 आज हीरो नंबर 1 रे कथा मन पड़ला आपन को फेवरेट एक्टर के एक्ट्रेस के सर बाबूशान अच्छा एक्टर भीतर बाबूशान गले एक्ट्रेस आते जाए वर्षा प्रियदर्शन वर्षा प्रियदर्शनी मु जे भी कॉल करछते समस्त वर्षा दिन को बहुत भल पाउछंती वर्षा प्रियदर्शनी जहा को कहले से तांगर फेवरेट हीरोइन बोली ओके सो काहि के भल लागंती दुई जण काहि भल लागंती बाबूशान काहि भल लागंती एंड वर्षा प्रियदर्शनी काहि भल लागंती आई एम वर्षा भल लागंती मते तांग एक्टिंग देखि भल लागे अच्छा एक्टिंग आउ से सुंदर नंदी आया मुगले तांग से जे इतने सुंदर तांग आपन को सुंदरटा भल लागेनी सुंदरता क्या बोल लगे तंग एक्टिंग था ठीक है आउट एक्टिंग था बहुत चंगा नहीं बहुत बढ़िया अच्छा बाबूशान करो अगर तो स्माइल था बहुत बोल लगे बाबूशान का स्माइल था बहुत बोल लगा और तंग फाइटिंग
ଭଲ ଲାଗେ ଆଜ୍ଞା। ଆଚ୍ଛା ଫାଇଟିଂ ଭିତରେ ମନେ ପଡ଼ିଲା, ଆପଣ ତାଙ୍କ ବେଳେ ଫାଇଟିଂ ଆଉ କୋଉଠି କପି କରନ୍ତି କି? ନା ନା କରନି କି ଆଜ୍ଞା। ସତ କଥା ତ, କାହାକୁ ମାରି ନାହାନ୍ତି ତ ତାଙ୍କ ଷ୍ଟାଇଲରେ? ନା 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 ଥାଏ ନା କି ଆମେ ମାନେ ବହୁତ ଜଲ୍ଦି ମୁଭିଜ କୁ କପି କରିଦିଅନ୍ତି, ସୋ ଦ୍ୟାଟ ସେଇଟା ରିଅଲ ଲାଇଫରେ ବି ଇମ୍ପ୍ଲିମେଣ୍ଟ କାହା ଉପରେ ଯଦି କରିଦେଇଥିବେ, କାହାର ମୁଣ୍ଡ ଫୁଣ୍ଡ ଫାଟି ଯାଇଥିବ, ଗୋଡ଼ ଫୋଡ଼ ଭାଙ୍ଗି ଯାଇଥିବ, କିଏ ଜାଣିଛି? ସତ ତ ପକ୍କା? ଆଜ୍ଞା। ଏତେ ଡରିକି କାଇଁ ଅଛନ୍ତି, ପୁରା ନର୍ମାଲ ହୁଅନ୍ତୁ, କଣ ହେଲା କଣ? ଆପଣ ଫୋନ କଲେ ବହୁତ ବଢିଆ ଲାଗିଲା। ତେବେ ଚାଲନ୍ତୁ ଦେଖିବା ଭିୟର୍ସ ଦୁଇ ନମ୍ବର ଗୀତ ଅନ୍ ଡିମାଣ୍ଡ ଆଣ୍ଡ ମୋର ବି ବହୁତ ସାରା ଫେଭରେଟ। ଥ୍ୟାଙ୍କ ୟୁ। ଚିକା ପିକା ରୋଗାରି କାରିକା ତମ ଯୋଡ଼ି ଆଗେ ସବୁ ଫିକା, କାହିଁକି ରେ ଡର ଏତେ, ଆମେ ଅଛୁ ତମ ସାଥେ, ପିନ୍ଧିପାରେ ବିଜୟର ଟିକା। ହଁ ତୋର ପଦେ କଥାରେ ମୁଁ ଜିତିବି ହଜାରେ ବାଜି, ତୋର ଟିକେ ଇସାରାରେ ମରିବା ପାଇଁ ବିରାଜି, ତବା ପାଇଁ ତତେ ଖୁସି ରହିଥିବି ବାର ମାସି, ହସ ତୋର ଗଲେ ଋଷି। ରାତି ସାଥେ ସିନା ରହିଥାଏ ରୂପା ଜହ୍ନ, ମୁଁ ଥିବି ତୋ ସାଥେ ସବୁ ରାତି ସବୁ ଦିନ। ସବୁ ପ୍ରଶ୍ନର ଉତ୍ତର କିଏ ଆପଣାର, କିଏ ଏଠି ସାତ ପର।
সাথে পাদ চালে যেতে পাদ ঠান্ডা হয়ে যায় সজ ফুল হাট মনে দিলে আশা জিতবার রবিবার নাহি কনসার পাট মাদ সাথে পাদ চালে যেতে পাদ ঠান্ডা হয়ে যায় সজ ফুল হাট ଗୀତରେ ବହୁତ ସାରା ଇମୋସନ୍ ଥିଲା, ବହୁତ ସାରା ସୁଇଟନେସ୍ ଥିଲା, ବହୁତ ସାରା କ୍ୟୁଟନେସ୍ ଥିଲା, ଆଣ୍ଡ ସମସ୍ତଙ୍କୁ ଦିଲକୁ ପୁରା ଛୁଇଁଗଲା। ବହୁତ ସୁନ୍ଦର ଗୀତଟି ଥିଲା। ତେବେ ସୁନ୍ଦର ଗୀତ ଶୁଣିଲା ପରେ ଆସ୍ଥାଏ ଆମେ କଥା ହୁଅନ୍ତି, ବଟ୍ କଥା ହେବାର ଏହି ସିଲସିଲା ଏମିତି ଲାଗି ରହିବ। ବହୁତ ଟାଇମ୍ ଅଛି, ବହୁତ ସାରା କଥା ହେବାର ଅଛି ଆପଣମାନଙ୍କ ସାଙ୍ଗରେ ଆଣ୍ଡ କଲର୍ମାନଙ୍କ ସାଙ୍ଗରେ, ବଟ୍ ଏବେ ଟାଇମ୍ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବାର। ସୋ ମୁଁ ଏଇଗଲି ଏଇ ଆସିଲି ଆଣ୍ଡ ନେଇଯିବା ଗୋଟେ ଛୋଟ କମର୍ସିଆଲ୍ ବ୍ରେକ୍। ୱେଲକମ୍ ବ୍ୟାକ୍ ଭିୟର୍ସ ଆଫ୍ଟର୍ ଦ ସର୍ଟ କମର୍ସିଆଲ୍ ବ୍ରେକ୍, ଆଣ୍ଡ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଫେଭରେଟ୍ ଓଡ଼ିଶାବାସୀଙ୍କ ସମସ୍ତଙ୍କ ଫେଭରେଟ୍ ଚଏସ୍ ଗୀତ ଲାଇଭ୍, ଆଣ୍ଡ ମୁଁ ଆପଣମାନଙ୍କର ଫେଭରେଟ୍ ହୋଷ୍ଟ ଅଙ୍କିତା ଆସିଯାଇଛି ପୁଣି ଥରେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଆଜିର ଟପିକ୍ ଉପରେ। ଆଣ୍ଡ ଟପିକ୍ ରହିଛି ଆପଣମାନଙ୍କ ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ କିଏ, ଫେଭରେଟ୍ ମୁଭି କ'ଣ, ଆଣ୍ଡ ଆପଣମାନେ କାହିଁକି ଏତେ ଭଲ ପାଆନ୍ତି। ଆଣ୍ଡ ସେ ଯେଉଁ ଭଲ ପାଇବାଟା ଥାଏ ନା, ଆମେ ସେଇଟା କଳ୍ପନା କରିପାରନ୍ତିନି, ଏତେ ସାରା ଭଲ ପାଇବା ଥାଏ ତାଙ୍କ, ଆମେ ପୁରା ବିଗେଷ୍ଟ ଫ୍ୟାନ୍ ହେଇଯାଆନ୍ତି। ସାର୍ କିଏ ବିଗେଷ୍ଟ ଫ୍ୟାନ୍, ନେକ୍ସଟ କଲର୍ ସିଏ କାହାର ଫ୍ୟାନ୍ ଅଛନ୍ତି, ତାଙ୍କର ଫେଭରେଟ୍ ଆକ୍ଟର କିଏ ଆକ୍ଟ୍ରେସ୍ କିଏ ସେଇଟା ଜାଣିବା। ସୋ ହ୍ୟାଲୋ, ହ୍ୟାଲୋ ମ୍ୟାମ୍, ହାଇ ହାଇ, କିଏ କହୁଛନ୍ତି? ମୁଁ ମାମି କହୁଛି, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ କହୁଛି। ମାମି କହୁଛନ୍ତି କୋଉଠୁ? ରାୟଗଡ଼ା ଡିଷ୍ଟ୍ରିକ୍ଟରୁ କହୁଛି। ରାୟଗଡ଼ାରୁ ମାମି କହୁଛନ୍ତି, ବହୁତ ଦୂରରୁ ଫୋନ୍ କରିଛନ୍ତି, ଥ୍ୟାଙ୍କ ୟୁ ସୋ ମଚ୍ ଏତେ ଭଲ ପାଇବା ପାଇଁ ଆମ ପାଇଁ। ତେବେ ମାମି କେମିତି ଅଛନ୍ତି କୁହନ୍ତୁ? ସବୁଦିନ ତ ଭଲ ଥିଲି, କିନ୍ତୁ ଆଜି ବହୁତ ଭଲ ଅଛି, କାହିଁକି ନା ମୁଁ ଆପଣଙ୍କ ସାଙ୍ଗରେ କଥା ହଉଛି। ଆଚ୍ଛା, ବହୁତ ଭଲ ଅଛନ୍ତି ଆଜି, ନାଇଁ ଆମେ ବି ବହୁତ ଖୁସି ଅଛୁ ଆପଣଙ୍କୁ ପାଇକି ଆମ ସୋରେ। ଆଜ୍ଞା, ତେବେ ମାମି ମାମିଜୀ ଆଜି କୁହନ୍ତୁ, ମୁଁ ତମକୁ ମାମି ଡାକିଲେ ଚଳିବ ତ? ଆଜ୍ଞା, ମୁଁ ମାମି ଡାକିଲେ ହବ ତ? ଆପଣ ଯାହା ବି ଡାକିଲେ ଚଳିବ। ଓକେ, ଆପଣ ଏତେ ସ୍ୱିଟ୍ ଆଉ କ୍ୟୁଟ୍ ଲାଗୁଛନ୍ତି ନା, ମୁଁ ଆପଣ ଦେଖିପାରୁନି, ବଟ୍ ଆପଣ ଭଏସ୍ ଶୁଣିକି ବହୁତ ଖୁସି ଲାଗୁଛି। ତେବେ ଆଜି ଆମର ଟପିକ୍ ରହିଛି ମାମି, ଦାଟ ଆପଣଙ୍କ ଫେଭରେଟ୍ ଆକ୍ଟର କିଏ ଆଣ୍ଡ ଫେଭରେଟ୍ ଆକ୍ଟ୍ରେସ୍ କିଏ। ଫେଭରେଟ୍ ଆକ୍ଟର ବାବୁଶାନ ଆଣ୍ଡ ଆକ୍ଟ୍ରେସ୍ ରିୟା। ଆକ୍ଟ୍ରେସ୍ ରିୟା, ଆଚ୍ଛା ଏବେ ଟିକେ ଡିଫର୍ କଲା, ସମସ୍ତେ ବର୍ଷା ପ୍ରିୟ ଦର୍ଶନୀ କହୁଥିଲେ, ଏବେ ତମେ ଆସିଲ କି ରିୟା କହିଲା। ଆଚ୍ଛା, ବାବୁଶାନ କାହିଁକି ଏତେ ପସନ୍ଦ? ପୁରା ଚକୋଲେଟ୍ ହିରୋ ନାଇଁ? ଆଚ୍ଛା, ତାପରେ ତାଙ୍କ ଆକ୍ସନ୍? ରିୟା କଥା ତ ଛାଡ଼ନ୍ତୁ, ତାଙ୍କୁ ମାନେ କୌଣସି ଶବ୍ଦ ନାହିଁ ଯେ ତାଙ୍କୁ ପ୍ରଶଂସା କରିପାରିବି। ଆଚ୍ଛା, କାହିଁକି କୁହନ୍ତୁ, ଆଜି କୁହନ୍ତୁ ଆମ ସୋ ଜରିଆରେ ରିୟା ବି ଦେଖିବେ, ତମର ଏତେ ଆପ୍ରିସିଏସନ୍, ତାଙ୍କୁ ବି ବହୁତ ଭଲ ଲାଗିବ ଶୁଣିକି। ମୁଁ ରିୟା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ, ତାଙ୍କର ଯେତେ ଗୁଡ଼ିଏ ମୁଭି ଅଛି ତାଙ୍କ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗେ, କାହିଁକି ନା ଯେତେ ବି ହିରୋ ନାଚନ୍ତି ସମସ୍ତଙ୍କୁ ଭଲ ପାଏ, କିନ୍ତୁ ରିୟାଙ୍କୁ ସବୁଠାରୁ ଅଧିକା। ଆଚ୍ଛା, ବହୁତ ଭଲ ପାଆନ୍ତି, ନାଇଁ ଆପଣ ଜଣେ ବିଗେଷ୍ଟ ଫ୍ୟାନ୍। ମୁଁ ଯେମିତିକି ପୂର୍ବରୁ କହୁଥିଲି, ଦେଖ ଆମେ ସମସ୍ତଙ୍କର ଆକ୍ଟିଂ ଆମକୁ ବହୁତ ଭଲ ଲାଗେ, ବଟ୍ ଆମେ ଜଣଙ୍କର ହିଁ ଥାନ୍ତି ଯାହାର ଆମେ ବହୁତ ବଡ଼ ଫ୍ୟାନ୍ ଥାନ୍ତି। ଆଜ୍ଞା ଆଜ୍ଞା, ତେବେ ଆପଣ ରିୟାଙ୍କର ବହୁତ ବଡ଼ ଫ୍ୟାନ୍ ନାଇଁ? ରିୟାଙ୍କର ସବୁଠୁ କୋଉ ମୁଭିଟା ବେଶୀ ଭଲ ଲାଗେ? ଗୋଲାପି ଗୋଲାପି, ଆଚ୍ଛା ସେଇଟା ନାଇଁ? ଆଚ୍ଛା, ତେବେ ରିସେଣ୍ଟ କ'ଣ ମୁଭି ଦେଖିଥିଲେ ରିୟାଙ୍କର? ରିୟାଙ୍କର ଏବେ ରିସେଣ୍ଟ କ'ଣ ମୁଭି ଦେଖିଥିଲେ ଆପଣ? ଏବେ ତ ମୁଁ କୌଣସି ମୁଭି ଦେଖିବା ପାଇଁ ଯାଇନାହିଁ। ଆଚ୍ଛା, ଏବେ ଦେଖିବାକୁ ଯାଇନାହାନ୍ତି। ତେବେ ବଲିଉଡ଼ରେ ମାମି, ବଲିଉଡ଼ରେ ତମର କିଏ ଫେଭରେଟ୍ ଆକ୍ଟର ଆଣ୍ଡ ଫେଭରେଟ୍ ଆକ୍ଟ୍ରେସ୍? ବଲିଉଡ଼ରେ ବହୁତ ଗୁଡ଼ିଏ ଅଛନ୍ତି, କହି ହବନି ମାନେ କେତେବେଳେ କୋଉ ଫିଲ୍ମରେ କୋଉ ମେକଅପରେ କୋଉ ହିରୋ ଆଉ କୋଉ ହିରୋଇନ୍ ଭଲ ଲାଗେ, ମୁଁ ବି କନଫ୍ୟୁଜ୍ରେ ଥାଏ। ଆଚ୍ଛା, ତଥାପି ଗୋଟେ ଆପ୍ରୋକ୍ସିମେଟଲି ଜଣଙ୍କୁ କୁହ ଯାହାଙ୍କର କ୍ୟାରେକ୍ଟର ବହୁତ ଭଲ ଲାଗେ, ଯିଏ ତମକୁ ବହୁତ ଭଲ ଲାଗନ୍ତି, ବହୁତ ହ୍ୟାଣ୍ଡସମ୍ ଲାଗନ୍ତି, କିଏ? ସଲମାନ ଖାନ। ସଲମାନ ଖାନ ବାଛି ବାଛିକି କହିଛି, ନାଇଁ ସବୁଠୁ ହ୍ୟାଣ୍ଡସମ୍ ବିଶ୍ୱରେ ଜାଣିଛ ତ, ସିଏ ୱାନ୍ ଅଫ୍ ଦ ହ୍ୟାଣ୍ଡସମ୍ ପର୍ସନ୍ ଆକ୍ଟର ଭିତରେ ଯାଆନ୍ତି ସିଏ। ହଁ, ଆଉ ଆକ୍ଟ୍ରେସ୍ କିଏ ପସନ୍ଦ ତମକୁ? କାଟ୍ରିନା କ୍ୟାଫ୍। ଦୁଇ ଜଣଙ୍କୁ ବାଛି ଜଣେ ଚୋଖା ଚୋଖା ନାଇଁ? ଆଚ୍ଛା, ଏବେ ରିସେଣ୍ଟ ମୁଭି କ'ଣ ଦେଖିଛ? ହିନ୍ଦୀ ମୁଭି କିଛି ଦେଖିଛ ନା ଦେଖିନ? ହିନ୍ଦୀର ନା ଦେଖିବା ପାଇଁ କିଛି ବି ମୁଭି ଯାଇନାହିଁ, ଟିକେ ପ୍ରୋବ୍ଲେମ୍ ଅଛି ତ ସେଇଥିପାଇଁ ଯାଇପାରେ। ଆଚ୍ଛା ଆଚ୍ଛା, ଟାଇଗର ଜିନ୍ଦା ହେ ଯାଇକି ଦେଖିବ, ଠିକ ଅଛି, ବହୁତ ଅଛନ୍ତି। କାଟ୍ରିନା କ୍ୟାଫ୍,
ଦେଖି ଦେଇଛନ୍ତି ତ ତାହେଲେ ପକ୍କା ତାଙ୍କର ରିସେଣ୍ଟ ମୁଭି ତ ଦେଖି ଦେଇଛନ୍ତି ଆଉ କଣ ବାକି ରହିଲା ତେବେ ମାମିଜୀ ଆଜି ଆପଣ ଆମକୁ କଲ୍ କଲେ ବହୁତ ଖୁସି ଲାଗୁଛି ଆମ ଶୋ ରେ ଆଜି କେତେ ନମ୍ବର ଗୀତ ଦେଖିବାକୁ ଚାହିଁବେ ମୋ ପସନ୍ଦରେ ଗୋଟେ ଗୀତ ମୁଁ ଦେଖେଇଦେବି ଥ୍ୟାଙ୍କ ୟୁ ସୋ ମଚ୍ ମାମି ଫୋନ୍ କରିଥିଲେ ରାୟଗଡ଼ାରୁ ତାଙ୍କର ଏତେ ଭଲ ପାଇବା ଏତେ ଆଫେକ୍ସନ୍ ଆମ ପାଇଁ ଅଛି ଆମ ଶୋ ପାଇଁ ଅଛି ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଦୂରରୁ ଆପଣ ଦେଖୁଛନ୍ତି ତେବେ ଚାଲନ୍ତୁ ମାମିଜୀଙ୍କ ପାଇଁ ଆଣ୍ଡ ଆପଣମାନଙ୍କ ପାଇଁ ଯେଉଁମାନେ ମୋ ଫ୍ରେଣ୍ଡସ୍ ମାନେ ମୋ ଭିୟର୍ସ ମାନେ ଦେଖୁଛନ୍ତି ସମସ୍ତଙ୍କ ପାଇଁ ସୁନ୍ଦର ଗୀତଟି କଥା ଦେଇଛି ମଥା ଛୁଇଁକି କାରଣ ମୁଁ ମାମିଙ୍କୁ ବି କହିଥିଲି ତାଙ୍କ ପାଇଁ ଗୀତଟି ଯିବ ଆଣ୍ଡ ତାଙ୍କର ଯେହେତୁ ଫେଭରେଟ୍ ରିୟା ଥିଲେ ତ ରିୟାଙ୍କର ଏଇ ସୁନ୍ଦର ଗୀତଟି ମୁଁ ଆପଣମାନଙ୍କୁ ଦେଖେଇଲି ତେବେ ଆଉ ଜଣେ ନେକ୍ସଟ କଲର୍ ଆମକୁ ୱେଟ୍ କରିଛନ୍ତି ବହୁତ ଟାଇମ୍ରୁ ତାଙ୍କ ସାଙ୍ଗରେ କଥା ହେଇଯିବା ସୋ ହ୍ୟାଲୋ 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 ନମସ୍କାର କିଏ କହୁଛ ସୌମ୍ୟା କହୁଛନ୍ତି କଟକରୁ ଥ୍ୟାଙ୍କ ୟୁ ସୋ ମଚ୍ ଆମ ଶୋକୁ ଆଜି କଲ୍ କଲେ ତେବେ କେମିତି ଅଛନ୍ତି ସୌମ୍ୟା କଣ କହିଲେ ଦିଦି କେମିତି ଅଛନ୍ତି ଭଲ ଅଛି ଆପଣ କେମିତି ଅଛନ୍ତି ମୁଁ ବହୁତ ବଢିଆ ଆଚ୍ଛା ସୋ ସୌମ୍ୟା ଆଜି ଆମର ଟପିକ ରହିଛି ଆପଣଙ୍କର ଫେଭରେଟ୍ ମୁଭିରୁ ଷ୍ଟାର୍ଟ କରିବା ଫେଭରେଟ୍ ମୁଭି କୋଉଟା ମୋ ଫେଭରେଟ୍ ମୁଭି ସିଷ୍ଟର ଶ୍ରୀଦେବୀ ସିଷ୍ଟର ଶ୍ରୀଦେବୀ ଆଚ୍ଛା ଫେଭରେଟ୍ ହିରୋ ଫେଭରେଟ୍ ହିରୋ ଆକ୍ଚୁଆଲି ସେ ନୂଆ ବହୁ ସିରିଏଲର ଜଗଜିତ ପାଲ ଓକେ ଜଗଜିତ ପାଲ ଓକେ ସୋ ତାଙ୍କୁ ଆକ୍ଟିଂ ତମକୁ ବହୁତ ଭଲ ଲାଗେ ନାଇଁ ହଁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ବହୁତ ବଡ଼ ଫ୍ୟାନ୍ ଆଉ ଆଉ କ'ଣ ଫ୍ୟାନ୍ ତାଙ୍କ ଯୋଉ ଆଇ ପାଇଁ ବହୁତ ବଡ଼ ଫ୍ୟାନ୍ କି ନାଇଁ ତାଙ୍କର ଆଖି ବହୁତ ସୁନ୍ଦର ଓକେ ତେବେ ତା ଛଡା ଆଉ ଜଣେ ଯିଏ କି ମୁଭିରେ ଥିବେ ହିରୋ ଯିଏ ଓଭିଅସ୍ଲି ବାବୁଶାନ ସେଇଥିପାଇଁ ତ ସିଷ୍ଟର ଶ୍ରୀଦେବୀ ତମେ କହିଲ ଆଚ୍ଛା ତ ହିରୋଇନ ଫେଭରେଟ୍ ହିରୋଇନ କିଏ ଏଲିନା ସାମନ୍ତରାୟ ଆଚ୍ଛା ଏଲିନାଙ୍କର କ'ଣ ପସନ୍ଦ ତମକୁ ତାଙ୍କ କଥା ଯୋଉ ଏତେ ସୁନ୍ଦର ଚୁଲବୁଲି ଟାଇପ୍ କାଇଣ୍ଡ ଅଫ୍ ତାଙ୍କ କ୍ୟାରେକ୍ଟରଟା ଓକେ କଥା ହଉ କଥା କଲ୍ କଟିଗଲା ବଟ୍ ମୋ ମନଟା ସବୁଠୁ ବେଶୀ ଦୁଃଖ ହେଲା ବହୁତ ସାରା କଥା ହବାର ଥିଲା ବଟ୍ ଫିର୍ ବି
ଯେମିତିକି ସେ କହୁଥିଲେ ତାଙ୍କର ଫେଭରେଟ୍ ହିରୋଇନ୍ ହେଉଛନ୍ତି ଏଲିନା ସାମନ୍ତରାୟ। ସେ ଏଲିନା ସାମନ୍ତରାୟଙ୍କ ମୋତେ ବହୁତ ବଢ଼ିଆ ଲାଗେ। କ'ଣ ତାଙ୍କର ଯେଉଁ ଚୁଲବୁଲି କଥାବାର୍ତ୍ତା, ତାଙ୍କର ଯେଉଁ କ'ଣ ନା ଆଖିରେ ସେ ହାଣି ଦିଅନ୍ତି, ଆଖିରେ ଏତେ ସୁନ୍ଦର ସେ ଡିସ୍କ୍ରାଇବ୍ କରନ୍ତି ନିଜକୁ। ତେବେ ଡିସ୍କ୍ରାଇବ୍ କରିବା ଭିତରେ ଆଉ ଗୋଟେ କଲ୍ ନେବା, ବଟ୍ କଲ୍ ଯିବା ପୂର୍ବରୁ ଗୋଟେ ଗୀତ ନେଇଯିବ। ସେ ଗୀତରେ ଆପଣମାନଙ୍କୁ ବହୁତ ଏନ୍ଜୟମେଣ୍ଟ ମିଳିବ, ବହୁତ ସୁନ୍ଦର ବି ଲାଗିବ। ସୋ ଚାଲନ୍ତୁ ଦେଖିବା। ତତେ ଲଭ୍ କରୁଛି ମୁଁ, ତୁ ମୋ ଲେଲା, ଓରେ ଲେଲା, ହାଇ ଲେଲା, ତତେ ଲଭ୍ କରୁଛି ମୁଁ। ହାଟିରେ ମୋ ହାଟିରେ, ହାଟିରେ ମୋ ହାଟିରେ, ତତେ ସେଭ୍ କରିଛି ମୁଁ ଶିଲା। ଧମାକେଦାର ଟ୍ରାକ୍ ପରେ ଏବେ ଟାଇମ୍ ଆସିଯାଇଛି ଗୋଟେ ଛୋଟ ବିରତି ନେବାର। ବିରତି ନାହିଁ, ମୁଁ ପୁଣି ଥରେ ଆସିବି ଆପଣମାନଙ୍କ ପାଖକୁ। ସୋ ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ସୋ ୱେଲକମ୍ ବ୍ୟାକ୍ ଭିୟର୍ସ ଆଫ୍ଟର ଦ ସର୍ଟ କମର୍ସିଆଲ ବ୍ରେକ୍। ଆଣ୍ଡ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ସୋ ଚଏସ୍ ଗୀତା ଲାଇଫ୍, ଆଣ୍ଡ ମୁଁ ଆପଣଙ୍କ ଫେଭରେଟ୍ ଆଙ୍କର ଆଙ୍କର ଅଙ୍କିତା ପୁଣି ଥରେ ଆସିଯାଇଛି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ଆଜିର ଟପିକ୍ ଥିଲା ୱାର୍ଲଡ ଥିଏଟର ଡେରେ ଆପଣଙ୍କର ଫେଭରେଟ୍ ମାନେ ଆଙ୍କର ନେଇ, ସରି ଏଇଟା କେଉଁ କେଉଁ ମୋ ପାଟିରୁ ବାହାରିଯାଉଛି ଆଙ୍କର। ସୋ ମୋତେ ତ ଆପଣ ଭଲ ପାଆନ୍ତି ମୁଁ ଜାଣିଛି, କାରଣ ମୁଁ ଆପଣଙ୍କ ସାଙ୍ଗ ସାଙ୍ଗିନୀ ଭଗିନୀ ସବୁ। ବଟ୍ ଆପଣଙ୍କ ଫେଭରେଟ୍ ହିରୋ କି, ହିରୋଇନ୍ କି, ଆଣ୍ଡ ଫେଭରେଟ୍ ମୁଭି କ'ଣ, ଆଣ୍ଡ ତାଙ୍କୁ ଆପଣ କ'ଣ ପାଇଁ ବେଶୀ ଭଲ ପାଆନ୍ତି। ତେବେ କଥାରୁ କଥାରୁ ଆଉ ଜଣେ କଲର୍ ଆମ ସାଙ୍ଗରେ ଅଛନ୍ତି, ଆମକୁ ୱେଟ୍ କରିଛନ୍ତି, ତାଙ୍କ ସାଙ୍ଗେ କଥା ହେଇଯିବ। ସୋ ହ୍ୟାଲୋ, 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 ନମସ୍କାର, କିଏ କହୁଛନ୍ତି? ମୁଁ ବିନେଶ କହୁଥିଲି। ବିନୟ? ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି ଆପଣ ଏତେ ଦୂରରୁ ଆମ ଶୋ ଦେଖୁଛନ୍ତି।
କାହିଁ ନୁହଁ, ମୁଁ ତ ଓଡ଼ିଶା ପ୍ରତ୍ୟେକ ସିନେମାକୁ ମୁଁ ପସନ୍ଦ କରେ, କିନ୍ତୁ କଣ କରିବା, କେରଳରେ ଥିଲେ ହେଲେ ଆମେ ସବୁ ପିକ୍ଚର ଦେଖୁଛୁ, ଆମ ଓଡ଼ିଆ ପିକ୍ଚରକୁ ଆମେ ଯଦି ଦେଖିବୁନି ତାହେଲେ କିଏ ଦେଖିବ? ଆଉ ଯୋଉଠି କଥା, ବହୁତ ବଢିଆ କଥା ଆପଣ କହିଲେ, ଓଡ଼ିଆ ଲୋକ ଯଦି ଓଡ଼ିଆ ମୁଭି ଦେଖିବେ ତାହେଲେ କିଏ ଦେଖିବ? ଆମେ ଓଡ଼ିଆ ଆମ ନିଜର ମାତୃତ୍ୱ ଭାଷାକୁ, ନିଜ ଜିନିଷଟାକୁ ବେଶୀ ଭଲ ପାଇବା ଦରକାର। ତେବେ ଆପଣ କଣ କହିବେ ଆମ ଭିୟର୍ସ ମାନଙ୍କୁ? ଏଇ ଯୋଉ ଜିନିଷଟା ଆପଣ କହିଲେ, ବହୁତ ଭଲ ଜିନିଷ କହିଲେ, ତେବେ ଏକ ମେସେଜ ଆଗରେ ଆପଣ ଡେଲିଭର କରନ୍ତୁ ଟୁ ଅଲ୍ ଆୱର ଭିୟର୍ସ। ମୁଁ କଣ କହିବି ମ୍ୟାଡମ, ଆଉ କିନ୍ତୁ ବହୁତ ଖୁସି ଲାଗୁଛି, ଆଉ ଆଜି କେ ଭଲ ଲାଗିଛି, ମୁଁ ବହୁତ ଦିନ ହେଲା କଲ୍ ଲଗାଉଥିଲି କିନ୍ତୁ ଆଜି ଗୋଟେ ଦିନ ଲାଗିଛି, ବହୁତ ଖୁସି ଲାଗୁଛି। ଆଜ୍ଞା, ଆମକୁ ବି ବହୁତ ଖୁସି ଲାଗୁଛି, କେରଳରୁ ଏତେ ଦୂରରୁ ଯଦି ଆପଣ ଆଉଟ୍ ଅଫ୍ ଷ୍ଟେଟ୍ରେ ରହିକି ବି ଆମ ଶୋ ଦେଖୁଛନ୍ତି, ଆପଣ ଟାଇମ୍ ବାହାର କରୁଛନ୍ତି ଆମ ପାଇଁ, ନିଜ ମାଟି ପାଇଁ, ନିଜ ମାତୃଭାଷା ପାଇଁ, ସେତିକି ବହୁତ ମାନେ ଆମେ ବହୁତ ଖୁସି ଅଛୁ। ତେବେ ଆଜିର ଟପିକ୍ ରହିଛି ଆପଣଙ୍କର ଫେଭରେଟ୍ ଆକ୍ଟର କିଏ, ଆକ୍ଟ୍ରେସ୍ କିଏ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କିଏ ସବୁଠୁ ବେଶୀ ଭଲ ଲାଗନ୍ତି? ମୋର ଫେଭରେଟ୍ ଆକ୍ଟର ତ ହେଉଛି ସିଦ୍ଧାନ୍ତ ମହାପାତ୍ର। ଆଚ୍ଛା, ସିଦ୍ଧାନ୍ତ ମହାପାତ୍ର, ଓକେ, ଫେଭରେଟ୍ ଆକ୍ଟର। ତାଙ୍କର କ'ଣ ବେଶୀ ପସନ୍ଦ, ଫାଇଟିଂ? ମୋତେ ଲାଗୁଛି ସିଦ୍ଧାନ୍ତ ସାର୍ ଏବେ ପିକ୍ଚର କରୁନାହାନ୍ତି, ତାଙ୍କର କାମରେ ବିଜି ଥିବେ ହୁଏତ, କିନ୍ତୁ ମୋତେ ଏତିକି ଖୁସି ଲାଗୁଛି ସିଦ୍ଧାନ୍ତ ସାର୍ଙ୍କୁ, ତାଙ୍କେ ପିକ୍ଚର ନ କଲେ ବି ଅଦରୱାଇଜ ଭାଇ ରୋଲ୍ କରୁଛନ୍ତି, ନହେଲେ ତ ଅଦରୱାଇଜ ଅଲଗା ରୋଲ୍ କରୁଛନ୍ତି, ବହୁତ ଖୁସି ଲାଗୁଛି ସେଇଟା। ଆଜ୍ଞା, ତେବେ ଆପଣଙ୍କୁ ତାଙ୍କର ଯେତେ ପୁରୁଣା ମୁଭିଜ୍ ଦେଖୁଥିଲେ ତାଙ୍କର ସବୁଠୁ, ମୋତେ ତ ମୁଁ ଯେତେବେଳେ ଛୋଟ ଥିଲି ମୋତେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ଫାଇଟିଂ ବହୁତ ଜବରଦସ୍ତ ଲାଗେ। ମୋତେ ବହୁତ ଖୁସି ଲାଗେ ସିଦ୍ଧାନ୍ତ ସାର୍ଙ୍କର, ଏତେ ପିକ୍ଚର ଆସୁନାହାନ୍ତି କିନ୍ତୁ ଯେତେବେଳେ ପିକ୍ଚର ଆସିଲେ ତାଙ୍କର ରୋଲ, ତାଙ୍କର କଥା, ତାଙ୍କର ଷ୍ଟାଇଲ ମୋତେ ଏତେ ଭଲ ଲାଗେ, କାହିଁକି ତାଙ୍କ ଲେବୁଲରେ ଏବେ ମୋତେ ଲାଗୁଛି ଥିଲେ ବି କିଛି ଗୋଟେ ମୋତେ କମି ଲାଗୁଛି ଯେତିକି ହିରୋ ଅଛନ୍ତି। ଓକେ, ନ୍ୟୁ ଜେନେରେସନ ଆସିଗଲାଣି, ନୂଆ ପିଲା, ନୂଆ ଆକ୍ଟର ମାନେ ଏଣ୍ଟ୍ରି ବି କଲେଣି, ସେ ଆକ୍ଟ୍ରେସ ସବୁଠୁ କିଏ ପସନ୍ଦ ଆପଣଙ୍କୁ? ମୋତେ ସେଥିପାଇଁ ଖୁସି ଲାଗୁଛି ନୂଆ ପିଲାକୁ ଚାନ୍ସ ଦଉଛନ୍ତି ସିଦ୍ଧାନ୍ତ ସାର୍, ତାଙ୍କେ ହିରୋ ରୋଲ ନ କଲେ ବି ନୂଆ ପିଲାଙ୍କୁ ଚାନ୍ସ ଦଉଛନ୍ତି, ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଜ୍ଞା, ସବୁଠୁ ଅଭିନେତ୍ରୀ ଆପଣଙ୍କୁ କିଏ ପସନ୍ଦ ଅଲିଉଡ ଇଣ୍ଡଷ୍ଟ୍ରିରେ, ଆକ୍ଟ୍ରେସ ଆପଣଙ୍କୁ କିଏ ପସନ୍ଦ? ଆକ୍ଟ୍ରେସ ମ୍ୟାଡମ ଥିଲେ ତ ରଚନା ବାନାର୍ଜୀ ଏକା ଥିଲେ। ଆଜ୍ଞା, ମୁଁ ତାଙ୍କୁ ବହୁତ ପସନ୍ଦ କରେ, ରଚନା ବାନାର୍ଜୀ। ଓକେ, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀଙ୍କ ମାନେ ହିଟ୍ ମୁଭି ଆପଣଙ୍କୁ କୋଉଟା ବେଶୀ ପସନ୍ଦ ଲାଗେ? ତାଙ୍କର ଯୋଡ଼ିରେ ବହୁତ ସୁନ୍ଦର ସୁନ୍ଦର ହିଟ୍ ମୁଭି ଆସିଛି। ଓକେ, ତେବେ ଆଗକୁ, ଆଗ ଜେନେରେସନ, ଏବେକା ଜେନେରେସନରେ, ଆଜ୍ଞା, ମତେ ବହୁତ ବଢିଆ ଲାଗେ, ମତେ ବହୁତ ବଢିଆ ଲାଗେ। ତେବେ ଆଗକୁ ଏଇ ଯୋଉ ଜେନେରେସନ ଆସିଛି, ଏବେକା ଜେନେରେସନରେ ଆପଣଙ୍କୁ କିଏ ଭଲ ଲାଗନ୍ତି, ବାବୁଶାନ ନା ଆମର କିଏ କିଏ? ହଁ, ଏବେକା ଜେନେରେସନ ରେ ଯଦି କହିବାକୁ ଗଲେ ତ ଅନୁଭବ ହିଁ ମତେ ପସନ୍ଦ, ଅନୁଭବ ବେଶୀ ପସନ୍ଦ ଲାଗନ୍ତି। ଆଚ୍ଛା, କାହିଁକି ଅନୁଭବ ସାର୍ଙ୍କର ଯେତେ ବି ତାଙ୍କର ଯଦି ମିଡିଆରେ ଯୋଉ କଥାବାର୍ତ୍ତା ହେବେ କି ଅଦରୱାଇଜ କୋଉଠି ଗୋଟେ ଫଙ୍କସନ ଥିବ, ତାଙ୍କର ମାନେ ଅଲଗା ପ୍ରକାର ଲାଗୁଛି, ବହୁତ ପସନ୍ଦ ଲାଗୁଛି ତାଙ୍କୁ। ଠିକ ଅଛି, ଥ୍ୟାଙ୍କ ୟୁ ସୋ ମଚ। ଆଜି ଆମ ଶୋ ରେ କେତେ ନମ୍ବର ଗୀତ ଦେଖିବାକୁ ଚାହିଁବେ ଆପଣ? ଦେଖୁଛନ୍ତି, ତେବେ ଚାଲନ୍ତୁ ଏଇ ସୁନ୍ଦର ଗୀତଟି ଆପଣଙ୍କ ପାଇଁ। ଜାନିଆ ଔଷଧ ନେଇ ଔଷଧ ନେଇ ଅପାଇଆ।
ମାଚ୍ ଏତେ ସୁନ୍ଦର ସୁନ୍ଦର ଗୀତ ମୁଁ ଆପଣମାନଙ୍କୁ ଦେଖିଲି। ଆଜି ଟପିକ୍ ଉପରେ ଢେର ସାରା କଥା ହେଲି। ତେବେ ଓଡ଼ିଆ ମୁଭିଜ୍କୁ ଓଡ଼ିଆ ମାତୃଭାଷାକୁ ଓଡ଼ିଆ କଳାକାରମାନଙ୍କୁ ଢେର ସାରା ଭଲ ପାଆନ୍ତୁ। ତେବେ ମୁଁ ନେକ୍ସଟ ଏପିସୋଡ୍ ଆସିବି ଆଉ ଗୋଟେ ନୂଆ ଟପିକ୍ ସାଙ୍ଗରେ ଆଣ୍ଡ ଢେର ସାରା ସୁନ୍ଦର ସୁନ୍ଦର ଗୀତର ଭଣ୍ଡା ନେଇ। ତେବେ ଚାଲନ୍ତୁ, ଆଜି ପାଇଁ ରହୁଛି ଟାଟା, ବାଏ ବାଏ, ଆଣ୍ଡ ଦେଖୁଥାନ୍ତୁ ଚଏସ୍ ଗୀତ ଲାଇଭ୍।